ତ ଆଜି ଥିଲା ଲିଓର ଖଡ଼ି ଛୁଆଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗରେ। ଆଜ୍ଞା, ଆଜି ଥିଲା ସରସ୍ୱତୀ ପୂଜା। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ପଡ଼ିଲି ପୁଷ୍ପାଞ୍ଜଳି ଦେବାକୁ। ଏ ରୋଡ଼ର ବିରଳ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଆଜ୍ଞା, କୋଉ ଜାଗା। କଟକରେ ଆଜ୍ଞା, ଏମିତିଆ ବିରଳ ଦୃଶ୍ୟ କେବଳ କଟକରେ ହିଁ ଦେଖିବାକୁ ମିଳେ ଆଜ୍ଞା। ତ ଫଟାଫଟ ଆଜ୍ଞା, ମୁଁ ଗାଡ଼ି ଧରିକି ବାହାରି ପଡ଼ିଥିଲି ପାଖରେ ଥିବା ଦୋଳ ମୁଣ୍ଡେଇର ଜଗନ୍ନାଥ ମନ୍ଦିର। ଆଜ୍ଞା, ମନ୍ଦିର ଏତେ ବଢିଆ ସଜା ହେଇଥିଲା, ମତେ ଲାଗୁଥିଲା କଟକର ସବୁ ଫୁଲ ବୋଧେ ଆଜି ଏଇ ମନ୍ଦିରରେ ଆସିକି ସଜା ହେଇଯାଇଛି ଆଜ୍ଞା। ସେଠୁ ଯାଇକି ପୁଷ୍ପାଞ୍ଜଳି ଦେଇକି ଟିକେ ପାଖରୁ ଜଗା ଦର୍ଶନ କରିକି ଆତ୍ମା, ମନ ସବୁ କିଛି ଶାନ୍ତି ହେଇଗଲା। ତାପରେ ମୁଁ ବାହାରି ପଡ଼ିଥିଲି ଆଜ୍ଞା ଅଫିସ ଅଭିମୁଖେ। ୱେଟ୍, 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 ୱେଟ୍! ଆଜି ବା ସରସ୍ୱତୀ ପୂଜା। ଯଦି ସରସ୍ୱତୀ ପୂଜା ଯଦି ତମେ ଆଜ୍ଞା ପେନ୍ ବସେଇନ ମା ସରସ୍ୱତୀ ପୂଜା, ତାହେଲେ ତମେ କି ପାଠ ପଢୁଛ? ତମ ବିଦ୍ୟାର୍ଥୀ ଜୀବନ ଧିକ୍ ଆଜ୍ଞା। ଆମ ଛୋଟବେଳୁ ଆଜ୍ଞା ଆମକୁ ଶିଖା ହେଇଛି ତ ପାଠ ପଢ ନ କର, ସରସ୍ୱତୀ ପୂଜା ମାନେ ପେନ୍ ବସେଇବାଟା ଜରୁରୀ ଆଜ୍ଞା। ତାପରେ ଅଫିସରେ ପହଞ୍ଚିଲା ବେଳକୁ ସେଠି ମଧ୍ୟ ସରସ୍ୱତୀ ପୂଜା ଆରମ୍ଭ ହେଇଯାଇଥିଲା, ମାନେ ସରିବା ଉପରେ ହେଇଗଲାଣି ପ୍ରାୟ। ସମସ୍ତେ ପୁଷ୍ପାଞ୍ଜଳି ଦେଇ, ପୁଷ୍ପାଞ୍ଜଳି ଦେଇ ସମସ୍ତେ ମନ ଖୋଲିକି ପୁଷ୍ପାଞ୍ଜଳି ଦେଲେ, "ହେ ମା, ତୁ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦେ, ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥା।" ତାପରେ ଆରମ୍ଭ ହେଇଥିଲା ଲିଓର ଖଡ଼ି ଛୁଆଁ। ଲିଓ ବି ପୁରା ମନ ଖୁସି ହେଇକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନନାଙ୍କ ସହିତ ଚାଣ୍ଟିଂ କରୁଥାଏ। ଏତିକି କହିକି ଆଜ୍ଞା ମୋ ବକ୍ତବ୍ୟ ଶେଷ କରେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ ଭଲ ଲାଗୁଛି, ତାହେଲେ ନିହାତି ସେୟାର, ସବସ୍କ୍ରାଇବ ଏବଂ ଲାଇକ୍ କରିବାକୁ ଭୁଲିବେନି। Thank you.